ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ନମସ୍କାର ପକ୍ଷରୁ ଅସହାୟ ବ୍ୟକ୍ତିମାନଙ୍କୁ ଆଜି ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଅଗରପଡ଼ା ସ୍ଥିତ ଟିକିରାସଣିଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ସାମ୍ବାଦିକ ହେମନ୍ତ ସିଂ ସଞ୍ଚାଳନ କରିଥିବା ବେଳେ ସଂଗଠନର ସଭାପତି ଗୌରାଙ୍ଗ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ। ଏଥିରେ ଅବସରପ୍ରାପ୍ତ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ସୁବାସ ଚନ୍ଦ୍ର ଦାସ, ସ୍ତମ୍ଭାକାର ସୁବୋଧ କୁମାର ସାହୁ, ସଂଗଠନ ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, ଉପସଭାପତି ଧନୁର୍ଜୟ ସେଠୀ, କୋଷାଧ୍ୟକ୍ଷ ଅମୀୟ କୁମାର ମହାପାତ୍ର, ସମାଜସେବୀ ଗୋପାଳ କୃଷ୍ଣ ଦାସ, ବ୍ୟବସ୍ଥାପକ ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ନମସ୍କାର ସଂଗଠନର ମହନୀୟ କାର୍ଯ୍ୟ ଉପରେ ଆଲୋକପାତ କରି ଦୁଃଖ ନିରାଶ୍ରୟ ବ୍ୟକ୍ତିଙ୍କୁ ସହଯୋଗ କରି ଆସୁଥିବା ବେଳେ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥାଏ ବୋଲି କହିଥିଲେ। ଅସହାୟ ମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ ସହିତ ଗୋଟେ ସମ୍ମାନିତ ବରିଷ୍ଠ ମାନଙ୍କୁ ସମ୍ମାନ, ପରିବାର ମଧ୍ୟରେ ସଂସ୍କାର ଆଣିବା, ସମାଜରେ ସଂସ୍କାର ଆଣିବା ଆମ ନମସ୍କାର ଆଭିମୁଖ୍ୟ। ଏ ପ୍ରକ୍ରିୟା ଦେଖନ୍ତୁ ଆଜି ଦିନ ପାଇଁ ଆଗକୁ ମଧ୍ୟ ଜାରି ରହିବ ନା? ଦୀର୍ଘ ଦିନ ଧରି ଆମର 2 ବର୍ଷ ଧରି ଆମର ନମସ୍କାର କାର୍ଯ୍ୟକ୍ରମ ଭଦ୍ରକ ଶାଖା ଆରମ୍ଭ କଲୁଣୁ। ଏଇ ପବିତ୍ର କଟକଣା ପାଇଁ ଆମେ କୌଣସି କାର୍ଯ୍ୟକ୍ରମ ଆଗେଇ ପାରୁନୁ। ଗରିବ ଅସହାୟ ପିଲାମାନଙ୍କୁ ପାଠ ପଢ଼ାଇବା, ଶିକ୍ଷା ଆଉ ସଂସ୍କାର, ବରିଷ୍ଠମାନଙ୍କୁ ସମ୍ମାନ, ଏଇ ହେଲା ଆମର ଆଭିମୁଖ୍ୟ। ତେଣୁ ଆମେ ସେଇ ମାଧ୍ୟମରେ ଆମେ ନମସ୍କାର ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛୁ। ସମ୍ପାଦକ ଆମର ଆକ୍ଚୁଆଲି ନମସ୍କାର ସଂଗଠନ ତରଫରୁ ସଂସ୍କାର ଆଣିବା, କେମିତି ଆମର ଗ୍ରାମମାନଙ୍କରେ ସ୍ୱଚ୍ଛତା ଉପରେ ହେଉ, ତାଙ୍କର ସ୍ୱାସ୍ଥ୍ୟ ଉପରେ ହେଉ, ଏବଂ ସାଧାରଣତଃ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ମିଳିପାରୁନାହିଁ, ଏବଂ ସେଥିପାଇଁ ଆମେ ଏହିସବୁ ଗାଁ ଗଣ୍ଡାରେ ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ତାଙ୍କୁ ସମ୍ମାନିତ କରିବା ଯୋଜନା ରହୁଛି। ଶାଲ ବଣ୍ଟନର ମୁଖ୍ୟ ଉଦ୍ଦେଶ୍ୟ ନୁହଁ ଯେ ଶୀତରୁ ରକ୍ଷା କରିବା ପାଇଁ, କିନ୍ତୁ ଶୀତ ପାଇଁ ଶାଲ ବଣ୍ଟନ ହେଇନି, ତାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆମେ ପ୍ରକାଶିତ। ବହୁତ ଖୁସି ଆଜି ନମସ୍କାର ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗାଁ ଗହଳିରେ ବା କୌଣସି ଏଭଳି ଜାଗାରେ ଯେଉଁଠି ପ୍ରଶାସନର ଦୃଷ୍ଟି ନ ପଡ଼ୁଛି, ସେଠି ଏ ସଂଗଠନ ପହଞ୍ଚି ଅସହାୟ ବୃଦ୍ଧ ମହିଳାମାନଙ୍କୁ ଏଇ ଯେଉଁ କମ୍ବଳ ପ୍ରଦାନ ବାଣ୍ଟିବା ପ୍ରଦାନ କରୁଛନ୍ତି, ତାହା ସେମାନଙ୍କୁ ସମ୍ମାନର ପଥ। ଇଏ ସେମାନଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆଜି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାର ତାଙ୍କର ଉଦ୍ଦେଶ୍ୟ। କ'ଣ କହିବ, କେତେ ଖୁସି ଲାଗୁଛି? ଭଲ, ଏକଦମ ଖୁସି। କିଣିବାକୁ ପଇସା ପତ୍ର ମିଳୁନି, ଶ୍ୱାସ ବେମାର, ଆଉ ଏଠି କିଛି ଆମକୁ ଔଷଧ ପତ୍ର ସାହାଯ୍ୟ କରୁନି। ହଁ ମାସେ, ଆଜି ଶୀତରୁ ରକ୍ଷା ପାଇବା ପାଇଁ ଆଜି ଶାଲ ବଣ୍ଟନ କରାଗଲା, କ'ଣ କହିବ? ଏ ଶୀତର ରକ୍ଷା ପାଇଁ ସାହାଯ୍ୟ କରାଗଲା। ହଁ ହଁ, ଆଉ କ'ଣ କହିବ ତମକୁ। ଏହି ଅବସରରେ 25 ଜଣ ବ୍ୟକ୍ତିବିଶେଷଙ୍କୁ ଶୀତ ବସ୍ତ୍ର ବଣ୍ଟନ ପୂର୍ବକ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କାଳନ୍ଦୀ ବେହେରା ଓ ମଦନ ପାଢ଼ୀ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।